କେରଳ କୋଚିର ପୂର୍ବତନ ବ୍ୟାଙ୍କ କର୍ମଚାରୀ ଅଜୟ ଗୋପୀନାଥ, ଯିଏକି ଏବେ ସାରା ଦେଶରେ ବେଶ୍ ପରିଚିତ। ସେ ତାଙ୍କର ମାଇକ୍ରୋଗ୍ରୀନ୍ ଉତ୍ପାଦନ ପାଇଁ ଲୋକଙ୍କ ପାଖରେ ବେଶ୍ ଜଣାଶୁଣା। ଯେତେବେଳେ ଅଜୟ ଗୋପୀନାଥ ତାଙ୍କର ଉଚ୍ଚ ବେତନ ପ୍ରାପ୍ତ ବ୍ୟାଙ୍କ ଚାକିରି ଛାଡ଼ିଥିଲେ ଏବଂ ତାଙ୍କ ଉଦ୍ୟମ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ସେ ନିଶ୍ଚିତ ନଥିଲେ କି ତାଙ୍କର ଏହି ଉତ୍ପାଦନ କିପରି ବିକାଶ ହେବ। ସେବେଠାରୁ 8 ବର୍ଷ ବିତିଗଲାଣି ଏବଂ ବର୍ତ୍ତମାନ ଅଜୟ ଜଣେ ସଫଳ ଉଦ୍ୟୋଗୀ। ଏର୍ଣ୍ଣାକୁଲମ ଚିତ୍ତୋରସ୍ଥିତ ତାଙ୍କ ଘରର 80 ବର୍ଗଫୁଟ ବେଡ୍ରୁମ୍ରେ ମାଇକ୍ରୋଗ୍ରୀନ୍ ବଢ଼ାଇ ମାସକୁ 3 ଲକ୍ଷରୁ ଅଧିକ ରୋଜଗାର କରୁଛନ୍ତି। ଯଦିଓ ଅଜୟ ତାଙ୍କ ଘରେ ଏକ ଉଦ୍ଭିଦ ନର୍ସରୀ ସହିତ ତାଙ୍କର ଉଦ୍ୟୋଗୀ ଯାତ୍ରା ଆରମ୍ଭ କରିଥିଲେ, ତଥାପି ସେ ସେମାନଙ୍କର ପୁଷ୍ଟିକର ମୂଲ୍ୟ ଏବଂ ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ଜାଣିବା ପରେ ମାଇକ୍ରୋଗ୍ରୀନ୍ ଏବଂ ସେମାନଙ୍କର ବ୍ୟବସାୟ ସମ୍ଭାବନା ଉପରେ ବ୍ୟାପକ ରିସର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ। ସୁପରଫୁଡ୍ ଭାବରେ ଜଣାଶୁଣା ମାଇକ୍ରୋଗ୍ରୀନ୍ସ ବେଙ୍ଗାଲୁରୁର ଏକ ରେଷ୍ଟୁରାଣ୍ଟରେ ଖାଇବା ସମୟରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସେ ଏନେଇ ରିସର୍ଚ୍ଚ କରିବା ପରେ ମାଇକ୍ରୋଗ୍ରୀନ୍ର ଚମତ୍କାର ଉପକାରିତା ବିଷୟରେ ଆବିଷ୍କାର କରିଥିଲେ, ଯାହା ସାର ଏବଂ ରାସାୟନିକ ବ୍ୟବହାରରୁ ସମ୍ପୂର୍ଣ୍ଣ ମୁକ୍ତ। ଅଜୟ ମାଇକ୍ରୋଗ୍ରୀନ୍ ଚାଷ ବିଷୟରେ ଅଧିକ ବିବରଣୀ ସଂଗ୍ରହ କରି ମାଇକ୍ରୋଗ୍ରୀନ୍ ବଢ଼ାଇବା ପାଇଁ ଏକ ନିୟନ୍ତ୍ରିତ ଚାଷ ପ୍ରଣାଳୀ ବିକାଶ ଉପରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ତାଙ୍କର ବହୁ ବର୍ଷର ପରିଶ୍ରମ ତାଙ୍କୁ 90,000 ଟଙ୍କା ବିନିଯୋଗ ସହିତ ମାଇକ୍ରୋଗ୍ରୀନ୍ ବଢ଼ାଇବା ପାଇଁ ଏକ ବ୍ୟବସାୟିକ ମଡେଲ ବିକାଶ କରିବାକୁ ସକ୍ଷମ କରିଥିଲା। 51 ବର୍ଷୀୟ ଅଜୟ ବର୍ତ୍ତମାନ ତାଙ୍କ ଘରେ 80 ବର୍ଗଫୁଟ କୋଠରୀରେ ପ୍ରାୟ 15 କିସମର ମାଇକ୍ରୋଗ୍ରୀନ୍ ଉତ୍ପାଦନ କରୁଛନ୍ତି ଏବଂ ମାସକୁ 2-3 ଲକ୍ଷ ଟଙ୍କା ମୂଲ୍ୟର ବିକ୍ରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।